ରାଜ୍ୟରେ ବର୍ତ୍ତମାନ ଉତ୍ତପ୍ତ ତାତି ଜନଜୀବନ ଅସ୍ତବ୍ୟସ୍ତ କରି ରଖିଛି, କିନ୍ତୁ ଏହି ତାତିକୁ ବଳିଯାଉଛି ନିର୍ବାଚନୀ ତାତି। ଆଉ ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ରହିଛି ଏବେ ପୁରା ଉଷ୍ମ। ଆଉ ଠିକ୍ ନିର୍ବାଚନ ପୂର୍ବରୁ ପ୍ରଦେଶ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗୋଟେପଟେ ରାଜ୍ୟରେ କଂଗ୍ରେସକୁ ପୁଣି ଥରେ ଅଣ୍ଟା ସଳଖ କରି ଛିଡ଼ା କରିବା ପାଇଁ ଲାଗି ପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତକାଲି ତାଙ୍କ ରାୟଗଡ଼ା ଗସ୍ତ ବାତିଲ ହେବା ପରେ ସେ ଭର୍ଚୁଆଲ ମୋଡ଼ରେ ଜନସଭାକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ ଓଡ଼ିଶାବାସୀଙ୍କୁ ପାଞ୍ଚ ଗ୍ୟାରେଣ୍ଟି କଥା କହିଥିଲେ, କିନ୍ତୁ ଏପଟେ ଦଳ ଏବେ ଯାଏଁ ସବୁ ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଏବେ ଦଳ ଲାଗି ନୂଆ ଟେନସନ୍ ଆସି ପହଞ୍ଚିଛି। ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇଥିବା ସୁଚରିତା ମହାନ୍ତି ଏବେ ଟିକେଟ୍ ଫେରାଇ ଦେଇଛନ୍ତି। ଦଳ ଫଣ୍ଡିଂ ନ ଦେବାରୁ ସୁଚରିତା ଟିକେଟ୍ ଫେରାଇଥିବା ନେଇ ଏଆଇସିସିକୁ ଜଣାଇଛନ୍ତି। ବିନା ପାର୍ଟି ଫଣ୍ଡିଂରେ ପ୍ରଚାର କରିବା ସମ୍ଭବ ନୁହେଁ ବୋଲି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ନିକଟକୁ ପଠାଇଥିବା ଇମେଲ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ସୁଚରିତା। ବିନା ପାର୍ଟି ଫଣ୍ଡିଂରେ କ୍ୟାମ୍ପେନିଂ କରିବା ସହଜ ନୁହେଁ ବୋଲି କହିଛନ୍ତି ସୁଚରିତା। ପୁରୀ ଲୋକସଭା ଅଧୀନ ସାତଟି ଯାକ ବିଧାନସଭା ଆସନରେ କଂଗ୍ରେସ ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ସେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତା ସହ ଚାରୋଟି ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ, କିନ୍ତୁ ପରିବର୍ତ୍ତନ କରାଯାଇନଥିବା ସୁଚରିତା ମହାନ୍ତି କହିଛନ୍ତି। ତେବେ ପୁରୀରେ ମେ 25 ତାରିଖରେ ଭୋଟିଂ ହେବ, ଏଥିପାଇଁ ନାମାଙ୍କନ ଭରିବାକୁ ଆଉ ମାତ୍ର 2-3 ଦିନ ରହିଲା। ଏହା ଭିତରେ ସୁଚରିତା ଟିକେଟ୍ ଫେରାଇବା ପରେ ଏହି ଆସନରୁ କଂଗ୍ରେସ ପୁଣି କାହାକୁ ପ୍ରାର୍ଥୀ କରିବ ବୋଲି ଦ୍ୱନ୍ଦ୍ୱ ଉଠିଛି। ଏଭଳି ସମୟରେ ପୁରୀ ସାଂସଦ ପ୍ରାର୍ଥୀ ଟିକେଟ୍ ଫେରାଇଦେବା ନିହାତି ଭାବେ କଂଗ୍ରେସ ପାଇଁ ଶକ୍ତ ଧକ୍କା। ତେବେ ଦେଖିବାର କଥା ଏହି ଆସନରେ ଦଳ ଏବେ କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।